কিও চন্দ্রসেন ভাই তোমার বড় জীবন ছোট গিয়ে আছে না কোন হଉ ঠিক ଅଛି ତମେ ଯାଅ ଆମେ ଆମେ ବସିକି କଥା ହଉଛୁ ତମେ ତୁମର ଯାଅ ବର୍ତ୍ତମାନ ଚନ୍ଦ୍ରସେନା ଗଛଲଗିବାକୁ ଯାଇଛନ୍ତି ରାଧିକା ଗାଧୋଇକିରି ଗୋପୀବାଲାଙ୍କ ସାଙ୍ଗରେ ଫେରୁଛନ୍ତି ଘରକୁ ଚନ୍ଦ୍ରସେନାଙ୍କ ସାଙ୍ଗରେ ତାଙ୍କର ଭେଟ ହୋଇଛି ଚନ୍ଦ୍ରସେନା ଦେଖିଛନ୍ତି ରାଧାକୁ ଚନ୍ଦ୍ରସେନା ରାଧାକୁ ଦେଖିକିରି କହୁଛନ୍ତି কেড়ে যাইছিল মোর চন্দ্রধনী গোস্ত বুঝিবা পোড়া দেরি গেলানি কেড়ে যাইছিল মোর চন্দ্রধনী গোস্ত বুঝিবা পোড়া দেরি গেলানি ঘর দিও মোর কেউ ବର୍ତ୍ତମାନ ଚନ୍ଦ୍ରସେନା ଗଛଲଗିବାକୁ ଗଲେ ରାଧା ଘର ଭିତରକୁ ଗଲେ ଚନ୍ଦ୍ରସେନା କହିଛି ରାତି ନ ପାଇବା ପର୍ଯ୍ୟନ୍ତ ତୁ ଯିଏ ବି ଡାକୁ ମୋର ଜନକୁଳ ଦରକାର ତୁ ବାଟ ଫିଟେଇବୁ ଏହି ସମୟର ସୁଯୋଗ ନେଇଛନ୍ତି କିଏ ନା ଭଗବାନ କୃଷ୍ଣଚନ୍ଦ୍ର ଆଜି ଆମେ ଯେଉଁଭଳିଆ ଦେଖୁଛେ ଦିନେ କୃଷ୍ଣ ଦାପର ଯୁଗରେ ଏହି ରଚନା आगो प्रेम होई राधे कबाट खोल आगो प्रेम होई राधे कबाट खोल ये तोरे चोर आसी मोर मोर कबाट ले मारू कर स्वामी मोर जाई गोगस्ते अछंती साहस बांधी मोर नाही लाज आसीबे थाऊ आसीबा थाऊ ओही दिना मुहिंदर साथी आग सब मने कि नाही गोसल प्राप्त भरसी रही संति साथी गली थिले बाहर कौड़ी खेल भूलिलु एडे चंचल जानी ही साहस तुम्हें निश्चय हसी अच्छी वृंदावन छलराम करुथि दशमल क्षमा कर विकस आस आस बोलो आस वित आस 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 कृष्ण को
ଚନ୍ଦ୍ରଶେଖର ଆସିକି ଘର ଦ୍ୱାର ମୁହଁରେ
ଆସିକି ସେଇ ସମୟରେ ଚନ୍ଦ୍ରଶେଖର ମା ସେଇ ସମୟରେ ଆସିକି ପହଞ୍ଚିଛି। ଚନ୍ଦ୍ରଶେଖର ଡାକରାରେ ଚନ୍ଦ୍ରଶେଖର ମା ଆସିକି ପହଞ୍ଚିଛି। ପଚାରୁଛି ରେ ଚନ୍ଦରା କାହା ଉପରେ ବ୍ୟସ୍ତ ହେଉଛୁ ରେ ଚନ୍ଦରା ମାଲୋ ମା মানো মা বেকে ভাইয়ানো মা ঘরে গিয়ে উঠে বসেছি যে তোর কি থট কি দস্ত কি ভূত কি প্রেত চন্দ্রশেখর মা কହୁଛି সুন্দরিয়া বহু দেখি আনিଥିଲି যে ମୋ ଘରେ କଳା ଟଙ୍କା ବୁଲେଇ ଦେଲା ମା ମୋ ଘରେ କଳା ଟଙ୍କା ବୁଲେଇ ଦେଲା। ହଉ ଠିକ ଅଛି ତୁ ଦୁଆରେ ଜଗିଥା ପୁଅ ମୁଁ ଯାଉଛି ନଦୀରେ ପକାଇ ଆସିଲେ ମୁଁ ଦ୍ୱାର ଜଗିବି ତୁ ଗାଁ ବାଲାକୁ ଡାକି ଯିବୁ। এই সময় গম্ভীরা ভিতরে রাধা ଆଉ କୃଷ୍ଣ କଥା ହେଉଛନ୍ତି ଘର ଭିତରେ। ଏଇ ସମୟ ବଡ଼ କଥା ହେଉଛନ୍ତି କହ୍ନି କାନ୍ତ ମା ସାଙ୍ଗରେ ମିଶି ଗାଁ ବାଲାଙ୍କୁ ଡାକିବାକୁ ଗଲେ କି ଉପାୟ କରିବାକୁ ହେବ। କହ୍ନି କାନ୍ତ ମା ସାଙ୍ଗରେ ମିଶି ଗାଁ ବାଲାଙ୍କୁ ଡାକିବାକୁ ଗଲେ ଏବେ କି ଉପାୟ କରିବାକୁ ହେବ। ଭୟଙ୍କର ପ୍ରାଣ ପ୍ରିୟ ଏଥରକୁ ଉପାୟ କରୁଛି ଅନାଥର ନାଥ ପୂର୍ଣ୍ଣ କରମର ତୁମର ଅଛି ପୁରୀ ଅଶେଷ ପ୍ରମାଣ ସ୍ୱର୍ଗ ମର୍ତ୍ତ ହେ ଭୂତ ରୂପ ଦେଖି ହେବି ସତରେ ବାହୁ ଛାଡ଼ି କରିବ ପାଖର ବାଇରେ ଚିନ୍ତା କରି ରାଧିବେ ଆଜି ମୋର ଭୂତ ରୂପ ସାରା ସଂସାର ଦେଖିବ। ଚନ୍ଦ୍ରଶେଖର ଯେଉଁ କଥା ସତ୍ୟ କରୁଥିଲା ଭୋଗ କରି ଆଜି ତାକୁ ଭୂତ ରୂପ আজ চন্দ্রশেখর মা যাই অপেক্ষা
ସମସ୍ତେ ଏକାଠି ମିଶିକି ଆଜି ଖାଇବା ଗୋଟେ ଖୁସି କରିବା। ସମସ୍ତେ ମିଶିକି ରାଧା କୃଷ୍ଣଙ୍କୁ ଆମେ ପୂଜା ଦେବା। ସବୁ ଭାଇ ଭାଇ
ବାବୁନି